ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆମର ସର୍ଟ ଭିଡ଼ିଓକୁ। ଆମର ବାହାଘର ବର୍ଷ ପରେ ଆମେ ବଳଦେବଜୀଉ ମନ୍ଦିର ଦର୍ଶନ ପାଇଁ ଯାଉଥିଲୁ। ଦର୍ଶନ ଯିବା ବାଟରେ ଆମ ସୋନୁକୁ ବହୁତ ଜୋର ଭୋକ ଲାଗିଲା। ସେ ରୋଡ଼ ସାଇଡ଼ରେ ଦହିବରା ଖାଇଲେ। ଦହିବରା ଖାଇସାରି ଆମେ ଆଗକୁ ଚାଲିଲୁ। ରୋଡ଼ ସାଇଡ଼ରେ ହେଇଥିବା ଧାନ କ୍ଷେତ ଗୁଡ଼ା ଏତେ ସୁନ୍ଦର ଲାଗୁଥିଲା, ମୁଁ ଗୋଟେ ଭିଡ଼ିଓ ସୁଟ୍ ନେଇଯାଇଥିଲି। ଭିଡ଼ିଓ ସୁଟ୍ ନେଇସାରିଲା ପରେ ଆମେ ପହଞ୍ଚିଗଲୁ ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ପହଞ୍ଚି ଆମେ ରଥ ଦାଣ୍ଡ ଦେଖି ବହୁତ ଭଲ ଲାଗିଲା, ଯେମିତି ପୁରୀ ଦାଣ୍ଡ ଭଳି ହେଇଥିଲା। ସେଠି ପହଞ୍ଚିସାରି ଆମେ ସେଠୁ ପାସ୍ କରିସାରି ଆମେ ପହଞ୍ଚିଗଲୁ ବଳଦେବଜୀଉ ମନ୍ଦିର। ବଳଦେବଜୀଉ ମନ୍ଦିରରେ ଆମେ ଗରୁଡ଼ ସ୍ତମ୍ଭକୁ ନମସ୍କାର ଜଣାଇଲୁ। ନମସ୍କାର ଜଣାଇ ଆମେ ଭିତରକୁ ଚାଲିଲୁ। ଭିତରକୁ ଗଲା ପରେ ସେଠି ଆମେ ଦୀପ ଲଗେଇଲୁ, ଭୋଗ ଲଗେଇଲୁ। ଭୋଗ ଲଗେଇ ସାରି ଆମେ କିଛି ସମୟ ମନ୍ଦିର ପରିକ୍ରମା କଲୁ। ମନ୍ଦିର ପରିକ୍ରମା କରିସାରିଲା ପରେ ଆମେ କିଛି ଫଟୋ ସୁଟ୍ କରିନେଲୁ। ଫଟୋ ଉଠେଇ ସାରିଲା ପରେ ଆମେ ଚାଲିଲୁ କିଛି କିଣାକିଣି କରିବା ପାଇଁ। କିଣାକିଣି କରିବା ପାଇଁ କ'ଣ, ସ୍ତ୍ରୀ ଲୋକମାନଙ୍କର କିଣାକିଣି କହିବାକୁ ଗଲେ ଶଙ୍ଖା, ଚୁଡ଼ି ଏଇସବୁ, ଆଉ ଛୋଟ ପିଲାଙ୍କ ଖେଳନା ଆମ ସୋନୁ କିଣିଲେ। ଆଉ ସେଠି ସବୁ ଜିନିଷ ଗୁଡ଼ା ଏତେ ସୁନ୍ଦର ଲାଗୁଥାଏ, ଇଚ୍ଛା ହେଉଥାଏ ସବୁ ନେଇ ଆସିବାକୁ। ତାପରେ ମୁଁ ଦେଖିଲି ଠାକୁରଙ୍କ ମୂର୍ତ୍ତି ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ବାହାରକୁ ଚାଲି ଆସିଲୁ। ବାହାରକୁ ଆସିଲା ପରେ ଡଙ୍କ ତୋରାଣୀ ଦେଖିଲୁ। ଡଙ୍କ ତୋରାଣୀ ଏତେ ଟେଷ୍ଟି ଦେଖାହେଉଥିଲା ଯେ ପିଇବାକୁ ବହୁତ ଇଚ୍ଛା ହେଉଥିଲା। ସେଥିପାଇଁ ଆମେ ସମସ୍ତେ ଗ୍ଲାସେ ଗ୍ଲାସେ ଡଙ୍କ ତୋରାଣୀ ପିଇଦେଲୁ। ଡଙ୍କ ତୋରାଣୀ ଯିଏ ନ ପିଇବା ଲୋକ ବି ସିଏ ପିଉଛନ୍ତି, ଆମ ସୋନୁ। ତାପରେ ଆମେ ଆସିଲୁ ମାର୍କେଟ ଉପରୁ। ମାର୍କେଟ ମାର୍କେଟ ମାନେ ମନ୍ଦିର ପାଖ ମାର୍କେଟ। ମନ୍ଦିର ପାଖ ମାର୍କେଟରେ ଆମ ସୋନୁ କିଛି ଖେଳନା କିଣିବାକୁ ଜିଦି କଲେ। ଜିଦି କରିବାରୁ ଅପା ଆଉ ଆମ ଭାଇ ଖେଳନା ଗୁଡ଼ିକ ତାଙ୍କୁ କିଛି କିଣିକି ଦେଲେ। ତାପରେ ଆମ ମୋ ସ୍ୱାମୀ ଗୋଟେ ଚଷମା କିଣିଲେ। ଚଷମା କିଣି ସାରିଲା ପରେ ଆମ ପୁଅ ଗୋଟେ ଦୂରବୀକ୍ଷଣ ଯନ୍ତ୍ର କିଣିଦେଲେ। କିଣି ସାରିଲା ପରେ ଆମେ ପହଞ୍ଚିଗଲୁ ଗାଡ଼ି ଷ୍ଟାଣ୍ଡକୁ। ଗାଡ଼ି ଷ୍ଟାଣ୍ଡରେ ଆମେ ସବୁ ଜୋତା ପିନ୍ଧି, ଜୋତା ପିନ୍ଧି ସାରି ଆମେ ଚାଲି ଆସିଲୁ ଘରକୁ। ଘରକୁ ଆସିବା ବାଟରେ ସୋନୁ ଆଉ ଅପା ଏତେ ଜୋରରେ ଝଗଡ଼ା। ଆମ ବୁଲାବୁଲି ତ ଶେଷ ହେଇଗଲା। ଏଇଟା କେଉଁ ଜାଗା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର, ଧନ୍ୟବାଦ।